ମୁଁ ଏତେ ସମୟ କୋଉଠି ରହେନି କାହାର। ନା ନା, ମୁଁ ଦେଖି ସାରିଲିଣି। ସେଟା ଦେଖିନି, କେମିତି ଲାଗିଲା ବୁଝିଲେ? କେମିତି ଦେଖି ସାରେ ସିନେମା ଦେଖିନେ, ଯାଉଛି ଦେଖିବା ପାଇଁ। ନିଶ୍ଚିତ ଭାବରେ ପପୁ ଏକାଧାରାରେ ଜଣେ ଭଲ କମେଡିଆନ, ଜଣେ ଭଲ ହିରୋ, ଭଲ ନାଚନ୍ତି, ଭଲ ଗୀତ ଗାଆନ୍ତି, ଭଲ ମ୍ୟୁଜିକ କରନ୍ତି। ସବୁ କ୍ଷେତ୍ରରେ ଦେଖିବା ଗୋଟେ ଅଲରାଉଣ୍ଡର ହିସାବରେ ପପୁକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଇନଷ୍ଟାଣ୍ଟ କମେଡି କରିବ ପପୁ। ଆଜି ଯୋଉ କାହାଣୀଟି ନେଇଛନ୍ତି ଏବଂ ସ୍ପେଶିଆଲି ତା ଟାଇଟଲଟା ଦେଇଛନ୍ତି ଡଷ୍ଟବିନ୍, ଯେ ଯୋଉ ଡଷ୍ଟବିନ୍ ନିଜ ଭିତରେ ଅନେକ କଚଡ଼ା ଯୋଉଟା ଥାଏ ତାକୁ ଧରି ରଖେ, କାହିଁକି ନା ପରିବେଶକୁ ସୁରକ୍ଷା ଦେବା ପାଇଁ, ସୁନ୍ଦର କରିବା ପାଇଁ, ପରିବେଶକୁ ନିର୍ମଳ କରିବା ପାଇଁ। ନିଜେ ସେ କଷ୍ଟରେ ରହେ ଡଷ୍ଟବିନ୍ଟି, ତା ଭିତରେ କେତେ ପ୍ରକାର ଅଇଁଠା, କଚଡ଼ା, ତା ଭିତରେ ବିଭିନ୍ନ ପ୍ରକାର ମାନେ ନଷ୍ଟ ଜିନିଷ ଗୁଡାକୁ ଧରିକି ରଖେ। ତେଣୁ ଏଇ ଡଷ୍ଟବିନ୍ ମାଧ୍ୟମରେ ଆମେ ଜନସମାଜକୁ, ଯୁବପିଢ଼ିକୁ ଦର୍ଶେଇବା ଯେ ଆମେ ଯଦି ସବୁବେଳେ ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ଆମ ପରିବେଶ ଠିକ ରହିବ। ଆମ ପରିବେଶ ଠିକ ରହିଲେ ଆମେ ଠିକ ରହିବା। ପରିବେଶ ଠିକ ରହିଲେ ପ୍ରକୃତି ଠିକ ରହିବ। ପ୍ରକୃତି ଠିକ ରହିଲେ ଡିଜାଷ୍ଟର ହବନି, କାଲାମିଟିସ୍ ହବନି, ପ୍ୟାଣ୍ଡେମିକ୍ ହବନି। କାରଣ ପ୍ରକୃତି ଯେତେବେଳେ ନିଜର ପ୍ରଳୟ ସୃଷ୍ଟି କରେ, ସେତେବେଳେ ତାକୁ ସମ୍ଭାଳିକି ହେଇପାରିବେନି। ତେଣୁ ପ୍ରକୃତି ବହୁତ ସୁନ୍ଦର ରଖିବା ପାଇଁ ହେଲେ ଆମେ ଡଷ୍ଟବିନ୍ ୟୁଜ୍ କରିବା, ଠିକ ନା ନାଇଁ? ଶୁଣନ୍ତୁ, ପପୁ ଜଣେ ଭଲ କଳାକାର। ସେ ହସେଇ ପାରୁଛି ମାନେ ଡେଫିନେଟଲି କନ୍ଦେଇ ପାରିବ। ଗୋଟେ ଭଲ କଳାକାର ଯେ ଲୋକଙ୍କୁ ହସେଇ ପାରୁଛି, ସେ ଡେଫିନେଟଲି କନ୍ଦେଇ ପାରିବ, ଡେଫିନେଟଲି ନଚେଇ ପାରିବ, ଡେଫିନେଟଲି ସେ ତାକୁ ଶୁଏଇ ଦେଇ ବି ପାରିବ। Thank you. ଗୋଟେ ଗୋଟେ ପର୍ବରେ ତିନି ତିନିଟା ସିନେମା ରିଲିଜ ହଉଥିଲା କିଛି ବର୍ଷ ତଳେ, ସେ ସମୟ ସବୁ ଆମେ ଦେଖିଛୁ। ଏବେ ବହୁତ ଦିନ ଅନ୍ତରାୟ ପରେ ଗୋଟେ ଭଲ ସୁବର୍ଣ୍ଣ ସମୟ ଆସିଛି ଏବଂ ଆଜି ତିନିଟା ସିନେମା ଏକା ସାଙ୍ଗରେ ରିଲିଜ ହେଉଛି। ତାଠୁ ତିନିଟା ସିନେମାର ସ୍ୱତନ୍ତ୍ରତା ଅଲଗା। ଆଜି ଡଷ୍ଟବିନ୍ ମୁଁ ଦେଖିବାକୁ ଆସିଛି ଏବଂ ସବୁ ପ୍ରତ୍ୟେକ ସିନେମା ଯେମିତି ମୌଳିକ କାହାଣୀ ଉପରେ ଆଧାରିତ ହେଇଛି। ଓଡ଼ିଆ ଦର୍ଶକ ଯେଉଁ ସିନେମା ସବୁ ଭଲ ପାଆନ୍ତି ଦେଖିବାକୁ, ଏବେ ଯେଉଁ ଜନର ଲୋକ ଦେଖିବାକୁ ଭଲ ପାଉଛନ୍ତି ଯେଉଁ ଜନର ସିନେମା, ତେଣୁ ସମସ୍ତେ ମୁଁ ଆଶା କରିବି ଯେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ ଆପଣଙ୍କର ବି ଦାୟିତ୍ୱ। ସଚ୍ଚା ଓଡ଼ିଆ ଭାବରେ ଏଇ ଭୂମିକାଟା ନିର୍ବାହ କରନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଆଗକୁ ଯିବାକୁ ଆପଣ ପ୍ରେରଣା ଓ ଆଶୀର୍ବାଦ ଦିଅନ୍ତୁ। ସନି ଭାଇଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିଥିଲା ଏବଂ ସୁପର ହିଟ୍ ମଧ୍ୟ ସବୁ ଫିଲ୍ମ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ପପୁ ଭାଇଙ୍କ ଫିଲ୍ମକୁ ସେତିକି ଭଲ ପାଇବା ମିଳିବ? ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଗୋଟେ ସିନେମା ତିଆରି କରିବାକୁ ସମସ୍ତେ ପ୍ରଗାଢ଼ ଅଗାଢ଼ ପରିଶ୍ରମ କରନ୍ତି, ତେଣୁ ପପୁ ସେମିତି ବହୁତ ପରିଶ୍ରମ କରିଛନ୍ତି ଏବଂ ସିନେମାଟି ସବୁ ଦୃଷ୍ଟିକୋଣରୁ ଭଲ କରିବାର ଚେଷ୍ଟା ବି କରିଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଦର୍ଶକ ତାଙ୍କୁ ସହଯୋଗ କରିବେ, କାରଣ ଦର୍ଶକ ଜନାର୍ଦ୍ଦନ ହେଉଛନ୍ତି ଭଗବାନ, ତାଙ୍କର ବିନା ଆଶୀର୍ବାଦରେ କେହି କିଛି କରିପାରିବେନି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ପପୁ ଯେଉଁ ବନେଇଛନ୍ତି ଡଷ୍ଟବିନ୍, ତାକୁ ଲୋକମାନେ ଦେଖନ୍ତୁ। କୁହାଯାଉଛି ଏ ଫିଲ୍ମରେ ବହୁତ ପଇସା ଖର୍ଚ୍ଚ ହେଇଛି, ଗୋଟେ ଗୋଟେ ଗୀତରେ 13 ଲକ୍ଷ, 14 ଲକ୍ଷ ମଧ୍ୟ ଖର୍ଚ୍ଚ ହେଇଯାଇଛି। ପଇସା ଅସୁଲ ହବ? ଲୋକମାନେ ଦେଖିଲେ ପଇସା ଅସୁଲ ହବ। ତେଣୁ ସେଥିପାଇଁ ତ ଆମେ ଲୋକମାନଙ୍କୁ ଅପିଲ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ, କାରଣ ଲୋକମାନଙ୍କର ଆଖି ଆଗ ଅପେକ୍ଷା ସବୁ ବଡ଼ ବଡ଼ ହେଇଗଲାଣି, ଭଲ ଭଲ ଜିନିଷ ସେମାନେ ସବୁ ଦେଖୁଛନ୍ତି। ତ ହିନ୍ଦୀ ସିନେମା, ତେଲୁଗୁ, ତାମିଲ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆମେ ଆଉ କହିପାରିବାନି ଯେ ତୁମେ 1000 କୋଟିର ସିନେମା ଦେଖୁଛ, ଆମେ ଗୋଟେ କୋଟିର ସିନେମା କରୁଛୁ। ଆମକୁ ସେଇ ଲେବୁଲରେ କଷ୍ଟ କରିବାକୁ ପଡ଼ିବ ଏବଂ ଓଡ଼ିଆ ଯିଏ ସଚ୍ଚା ଓଡ଼ିଆ, ଯାହା ଭିତରେ ଭାଷା ପ୍ରୀତି ଅଛି, ତା ଭିତରେ ଜାତି ପ୍ରୀତି ଅଛି, ସେ ନିଶ୍ଚିତ ଓଡ଼ିଆ ସିନେମା ଦେଖିବ। ଏବଂ ମୁଁ ଆଶା କରିବି ତିନିଟି ସିନେମା ନିଜ ନିଜର ସ୍ୱତନ୍ତ୍ରତା ବଜାୟ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ହଲ୍କୁ ଓଡ଼ିଆ ଦର୍ଶକକୁ ଟାଣନ୍ତୁ।